ସୁଲେଖିକା ଜଣେ ରାଜନେତା ହିସାବରେ ମଧ୍ୟ ସମାଜସେବୀ ହିସାବରେ ମଧ୍ୟ ନିଜର ଗୋଟେ ସ୍ୱତନ୍ତ୍ର ବ୍ୟକ୍ତିତ୍ୱର ଅଧିକାରିଣୀ ହୋଇଥିବା ଅନ୍ୟମାନଙ୍କୁ ପ୍ରେରିତ କରିଥିବା ଜଣେ ମହିଳା ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପତ୍ନୀ ଜୟନ୍ତୀ ପଟ୍ଟନାୟକଙ୍କର ପରଲୋକର ଦୁଃଖଦ ସମାଚାର ଆଜି ସନ୍ଧ୍ୟାରେ ହସ୍ତଗତ ହୋଇଛି। ଇଏ କିଛି ଭିଜୁଆଲ ଯାହା ଆମର ହସ୍ତଗତ ହେଉଛି, ଲାଇଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଶେଷ ଦର୍ଶନ ଜୟନ୍ତୀ ପଟ୍ଟନାୟକ ଆଉ ଆମ ଗହଣରେ ନାହାନ୍ତି, ତାଙ୍କର ପରଲୋକ ଘଟିଛି ଗୋଟିଏ ଘରୋଇ ହସ୍ପିଟାଲରେ। 90 ବର୍ଷ ବୟସରେ ତାଙ୍କର ପରଲୋକର ଏହି ଦୁଃଖଦ ସମାଚାର ଆଜି ସନ୍ଧ୍ୟାରେ ହସ୍ତଗତ ହୋଇଛି। ସନ୍ଧ୍ୟା ପାଖାପାଖି 7:30 ସମୟରେ ତାଙ୍କର ପରଲୋକ ହୋଇଥିବାର ସୂଚନା ହସ୍ତଗତ ହୋଇଛି। ଜାତୀୟ ମହିଳା କମିଶନର ପ୍ରଥମ ଅଧ୍ୟକ୍ଷା ସେ ରହିଥିଲେ ଏବଂ ପୂର୍ବରୁ ମଧ୍ୟ ସେ ସାଂସଦ ଆକାରରେ ମଧ୍ୟ ଲୋକମାନଙ୍କର ସେବା କରିଥିଲେ। ତତ୍ସହିତ ସେ ଜଣେ ସୁଲେଖିକା ତଥା ରାଜନେତା, ସଂଗଠନ ବିସ୍ତାରରେ ମଧ୍ୟ କଂଗ୍ରେସ କ୍ଷେତ୍ରରେ ତାଙ୍କର ବଳିଷ୍ଠ ଯୋଗଦାନ ରହିଥିଲା। ଲାଇଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ବିଧାୟକ ସୁରେଶ ରାଉତରାୟ ମଧ୍ୟ ପହଞ୍ଚିଛନ୍ତି ତାଙ୍କର ଅନ୍ତିମ ଦର୍ଶନ କରିବା ପାଇଁ, ଏବଂ ଅନ୍ୟମାନେ ମଧ୍ୟ ଧୀରେ ଧୀରେ କଂଗ୍ରେସ ସହିତ ଜଡ଼ିତ ଯୁବକମାନେ ମଧ୍ୟ, ଯୁବ କଂଗ୍ରେସର ମଧ୍ୟ କିଛି କଂଗ୍ରେସର କର୍ମୀ ଏବଂ ନେତାମାନଙ୍କୁ ମଧ୍ୟ ଦେଖିବା ପାଇଁ ମିଳୁଛି ଏବଂ ଧୀରେ ଧୀରେ ସମସ୍ତେ ପହଞ୍ଚୁଛନ୍ତି। ଯାହା ସୂଚନା ଆମର ହସ୍ତଗତ ହୋଇଛି, ନିରଞ୍ଜନ ପଟ୍ଟନାୟକ ପୂର୍ବତନ ପିସିସି ସଭାପତି ତାଙ୍କ ତରଫରୁ, ଯେ ଆଜି ଯେହେତୁ ବିଳମ୍ବିତ ରାତି ହୋଇଯାଇଛି ତ ଆଜି ଅନ୍ତିମ ଯେଉଁ ସତ୍କାର ରହିଛି ଏବଂ ଶେଷ ଦର୍ଶନ ରହିଛି, ଆଜି ଆଉ କୌଣସି କାର୍ଯ୍ୟକ୍ରମ ରହିବନି, ଆସନ୍ତାକାଲି ସେ ବାବଦରେ ବିଚାର କରାଯିବ। ଆମ ସହିତ ବିବର୍ତ୍ତନ ପଣ୍ଡା, ଆମ ସହଯୋଗୀ, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ନିଶ୍ଚିତ ଭାବରେ ଏ ତ ଗୋଟେ ଦୁଃଖଦ ଖବର ଏବଂ ଅନେକ ଲୋକଙ୍କୁ ପ୍ରେରିତ କରିଥିଲେ ଜୟନ୍ତୀ ପଟ୍ଟନାୟକ। ଆଚ୍ଛା, ବିବର୍ତ୍ତନଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ଅଛି, ଆମ ପରବର୍ତ୍ତୀ ସମୟରେ ବିବର୍ତ୍ତନଙ୍କ ପାଖକୁ ଫେରିବା। ବିବର୍ତ୍ତନ ପଣ୍ଡା ପ୍ରତିନିଧି ଆମ ସହିତ କିଛି ସମୟ ଭିତରେ ଯୋଡ଼ି ହେବେ, କିନ୍ତୁ କିଛି ଲାଇଭ ଭିଜୁଆଲ ଆମର ହସ୍ତଗତ ହେଉଛି। ଶେଷ ଦର୍ଶନର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ଧୀରେ ଧୀରେ ବିଭିନ୍ନ ରାଜନେତା ଏବଂ କର୍ମୀମାନେ, ପାରିବାରିକ ବନ୍ଧୁମାନେ ଉପସ୍ଥିତ ସମସ୍ତେ ରହୁଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଜୟନ୍ତୀ ପଟ୍ଟନାୟକଙ୍କର ଆଜି ପରଲୋକ ଆଜି ସନ୍ଧ୍ୟାରେ ଘଟିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପତ୍ନୀ ହେଉଛନ୍ତି ଜୟନ୍ତୀ ପଟ୍ଟନାୟକ। ଯଦି ତାଙ୍କର ବ୍ୟକ୍ତିଗତ କୃତିତ୍ୱ ବାବଦରେ ଆମେ ଆଲୋଚନା କରିବା, ତାହେଲେ ସେ ସାଂସଦ ମଧ୍ୟ ରହିଥିଲେ, ତତ୍ସହିତ ସମାଜ ସଂସ୍କାରକ ଭାବରେ ମଧ୍ୟ କାମ କରିଥିଲେ। ଅନେକ ଗୁଡ଼ିଏ କର୍ତ୍ତବ୍ୟ ସେ ନିଜର ତୁଲାଇଛନ୍ତି। ସମାଜ ସେବିକା ହିସାବରେ, ସୁଲେଖିକା ଭାବରେ ମଧ୍ୟ ତାଙ୍କର ଗୋଟେ ସୁପରିଚିତି ସେ ସମୟରେ ରହିଥିଲା ଏବଂ ସଂଘର୍ଷର ଜୀବନ ରହିଥିଲା। ତାଙ୍କର ପିତା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନିରଞ୍ଜନ ପଟ୍ଟନାୟକ ଓ ମାତା କିଶୋରମଣି ଦେବୀ ଥିଲେ। ଖୁବ୍ କମ୍ ବୟସରେ ତାଙ୍କର ପିତୃବିୟୋଗ ଘଟିଥିଲା। ମା ତାଙ୍କୁ ଏବଂ ତାଙ୍କର 3 ଭଉଣୀ 2 ଭାଇଙ୍କୁ ନେଇ କଟକ ଚାଲିଆସନ୍ତି। ରାଣୀହାଟ ହାଇସ୍କୁଲରେ 8ମ ଶ୍ରେଣୀରେ ସେ ପଢ଼ିଛନ୍ତି। ପରବର୍ତ୍ତୀ ସମୟରେ ଧୀରେ ଧୀରେ ଯେ ଦେଖିବା ତାଙ୍କର ସେ ଆଗକୁ ବଢ଼ୁଛନ୍ତି, ଆସ୍କାରେ ଦାଦା ଖୁଡ଼ିଙ୍କ ପାଖରେ ରହି ହରିହର ବିଦ୍ୟାପୀଠରୁ ମାଟ୍ରିକ୍ ପାସ୍ କରିବା ପରେ ଶୈଳବାଳା ମହିଳା ମହାବିଦ୍ୟାଳୟରେ ଦର୍ଶନ ଏବଂ ସଂସ୍କୃତରେ ସ୍ନାତକୋତ୍ତର ସେ ଲାଭ କରିଥିଲେ। ବମ୍ବେର ଟାଟା ଇନ୍ଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସ୍ରୁ ସମାଜ ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ମଧ୍ୟ ସେ ସମୟରେ ହାସଲ କରିଥିଲେ।